ମାଆ ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଧନଧାନ୍ୟର କେବେ ବି ଅଭାବ ରୁହେ ନାହିଁ ଏବଂ ସର୍ବଦା ଆପଣଙ୍କ ମଙ୍ଗଳ ହୋଇଥାଏ। ମାଆ ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀ ସର୍ବଦା ବିରାଜମାନ କରିଥାନ୍ତି। କିନ୍ତୁ ଯଦି ଘରେ ମାଆ ଲକ୍ଷ୍ମୀଙ୍କ ମୂର୍ତ୍ତି ଭୁଲ ସ୍ଥାନରେ ସ୍ଥାପିତ କରିଅଛନ୍ତି ତେବେ ଆପଣଙ୍କୁ ବହୁତ କ୍ଷତି ବି ହୋଇପାରେ। ସେହି ବିଷୟରେ ଆଜି ଆମେ ଆମ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ପ୍ରଥମତଃ ଘରର ମନ୍ଦିରରେ ସର୍ବଦା ମାଆ ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ସ୍ଥାପନ କରନ୍ତୁ, ଯାହାଦ୍ୱାରା ଲାଭ ହୋଇଥାଏ। ମାଆଙ୍କର ଠିଆ ହୋଇଥିବା ମୂର୍ତ୍ତି କେବେ ବି ଠାକୁର ଘରେ ରଖନ୍ତୁ ନାହିଁ। ମାଆ ଲକ୍ଷ୍ମୀ ଚଞ୍ଚଳ ହୋଇଥାନ୍ତି, ଏଥିପାଇଁ ସର୍ବଦା ମାଆଙ୍କ ମୂର୍ତ୍ତି ବସିଥିବା ଅବସ୍ଥାରେ ସ୍ଥାପନ କରନ୍ତୁ। ଦ୍ୱିତୀୟରେ, ମାଆ ଲକ୍ଷ୍ମୀଙ୍କ ବାହନ ପେଚା ବି ଚଞ୍ଚଳ ସ୍ୱଭାବର ହୋଇଥାଏ, ଏଥିପାଇଁ ମାଆ ଲକ୍ଷ୍ମୀଙ୍କ ମୂର୍ତ୍ତି କେବେ ବି ପେଚା ଉପରେ ବସିଥିବାର ରଖନ୍ତୁ ନାହିଁ। ତୃତୀୟରେ, ଭଗବାନ ଗଣେଶଙ୍କ ସହ ମାଆ ଲକ୍ଷ୍ମୀଙ୍କ ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ, କାରଣ ମାଆ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ସ୍ତ୍ରୀ ଅଟନ୍ତି, ଏଥିପାଇଁ ସର୍ବଦା ତାଙ୍କର ମୂର୍ତ୍ତି ଭଗବାନ ବିଷ୍ଣୁଙ୍କ ସହ ରଖନ୍ତୁ। ଭଗବାନ ଗଣେଶ ଓ ମାଆ ଲକ୍ଷ୍ମୀଙ୍କୁ କେବଳ ଦୀପାବଳି ଦିନ ଏକ ସାଥିରେ ରଖି ପୂଜା କରାଯାଏ, କାରଣ ଦୀପାବଳି ଦିନ ମାଆ ଲକ୍ଷ୍ମୀ ଓ ଗଣେଶଙ୍କ ସାଥିରେ ରଖି ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଚତୁର୍ଥରେ, ମାଆ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ କେବେ ବି କାନ୍ଥ ସହ ଭିଡ଼ାଇ ରଖନ୍ତୁ ନାହିଁ, ଏହାଦ୍ୱାରା ବାସ୍ତୁରେ ଦୋଷ ମାନାଯାଏ। ଘରର ମନ୍ଦିରରେ ଦେବୀ ଦେବତାଙ୍କ ମୂର୍ତ୍ତି ଠିକ୍ ଦିଗରେ ରଖନ୍ତୁ, ଯାହା ଘରର ସୁଖ ଶାନ୍ତି ପାଇଁ ବହୁତ ଜରୁରୀ ହୋଇଥାଏ। ପଞ୍ଚମ ଓ ଶେଷରେ, ଘରେ ଏକରୁ ଅଧିକ ମାଆ ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ ନାହିଁ, ବାସ୍ତୁ ଅନୁସାରେ ଏହା ଭୁଲ ଅଟେ ଏବଂ ଏହାକୁ ବର୍ଜିତ ମାନାଯାଇଅଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ପ୍ରକାର ଭୁଲରେ ବି ରଖନ୍ତୁ ନାହିଁ ମାଆ ଲକ୍ଷ୍ମୀଙ୍କ ମୂର୍ତ୍ତି, ନହେଲେ ହେବ ବହୁତ କ୍ଷତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।